ଆଜି ଏ ଖଣ୍ଡେ କାଗଜ ପାଇଁ ମଣିଷ ଏତେ ଅସୁବିଧାରେ ପଡ଼ିବ ବୋଲି କେବେ ବି ଭାବିନଥିଲି। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ମୋର ଆଜି ୟୁଜୁଆଲ ମିଶ୍ରି ପାଣି ପିଇଦେଲି। ଆଉ ମିଶ୍ରି ପାଣିଟା ଏମିତି କଳା କ'ଣ ପାଇଁ ଦେଖାଯାଉଛି ସେଇ କଥା ଜାଣିବେନି? ଚାଲନ୍ତୁ ମୁଁ ଆ ସହିତ କ'ଣ ମିଶେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମାମା ପ୍ରଥମେ ମିଶ୍ରି ପାଣିକୁ ଫୁଟେଇକି ରଖିଦେଇଥିଲା, ଆଉ ତାପରେ ମୁଁ ଏଇଠି ଆଡ୍ କରିଛି ଏଇ ଜିନିଷଟା, ଏଇ ବ୍ଲୁ କଲର ଜିନିଷଟା କ'ଣ କହିଲେ ସାଙ୍ଗମାନେ? ଏଇଟା ହେଲା ଅପରାଜିତା ଫୁଲର ରସ, ଯୋଉଟାକୁ କି ମାମା ଏମିତି ତାର ରସକୁ ପାଣିରେ ଭିଜେଇକି ତାକୁ ଆଇସ୍ କ୍ୟୁବରେ ଦେଇକି ଫ୍ରିଜ୍ କରିକି ସେଟ୍ କରିଦିଏ। ତାକୁ ଏମିତି ମିଶ୍ରି ପାଣିରେ ପକେଇକି ମୁଁ ସବୁଦିନ ପିଏ। ଆପଣମାନେ ବି ଏମିତି କରିକି ପିଅନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ତାପରେ ବ୍ରେକଫାଷ୍ଟରେ ଉପମା ଟିକେ ଖାଇଦେଇକି ବାହାରି ପଡ଼ିଲି କଲେଜ ପାଇଁ, କାରଣ ଆଉ ଗୋଟେ ଦିନ ପରେ ମୋର ସେମିଷ୍ଟାର ଏକ୍ଜାମ ଥିଲା। ଆଉ ମୋତେ ଆଡମିଟ୍ କାର୍ଡ ବି ଆଣିବାର ଥିଲା। ବାଟରେ ଦେଖନ୍ତୁ ଆମର ଦୁର୍ଗା ପୂଜା ପାଇଁ ଏତେ ସୁନ୍ଦର ସଜାସଜାଇ ବି ଆରମ୍ଭ କରିଦେଲେଣି। ଫାଇନାଲି ମୁଁ ଆସିକି କଲେଜରେ ପହଞ୍ଚିଗଲି। ଆଉ ମୁଁ କଲେଜକୁ ଆସିକି ମାନେ ପ୍ରଥମେ ମୁଁ ଛୁଆମାନଙ୍କ ପାଖକୁ ହିଁ ଯାଏ, କାରଣ ମୋତେ ଦେଖିବାର ଥାଏ ସମସ୍ତେ ପୁରାପୁରି ଠିକ୍ ଅଛନ୍ତି। ତାପରେ ଦେଖିଲା ବେଳକୁ ଚକର ପିଠିରେ ଘା ବି ଥିଲା, ସେଥିପାଇଁ ସେଠି ମୁଁ ସ୍ପ୍ରେ ମାରିଦେଲି। ଜବରଦସ୍ତି ହିଁ ମାରିବାକୁ ପଡ଼ିଲା, କାରଣ ସେ ଦେଖଉ ବି ନଥିଲା। ଏମିତିରେ ବି କ୍ଲାସ ନଥାଇକି ମୋତେ ସବୁଦିନ ହିଁ କଲେଜ ଆସିବାକୁ ପଡୁଛି, କାରଣ ଛୁଆମାନଙ୍କର ବି ମୋତେ ହିଁ ଧ୍ୟାନ ନେବାକୁ ପଡ଼ିବ। ସବୁଦିନ ଆସିକି ବି ସବୁଦିନ ମୋତେ ଦେଖିକି ବି ତାର ଖୁସି ଦେଖନ୍ତୁ କହିଲେ ହିଁ ନ ସରେ। ତାପରେ ଆମ ଲୁଇ ମ୍ୟାମକୁ କ୍ଷୀର ପିଇବା ପାଇଁ ଦେଇ ସାରିକି ମୁଁ ଆସିଗଲି ମୋର ସବୁ ଛୁଆମାନଙ୍କୁ ଖାଇବା ଦେବା ପାଇଁ। ସବୁ ଛୁଆମାନଙ୍କୁ ଖାଇବା ଦେଇ ସାରିବା ପରେ ମୁଁ ଆଣିବାକୁ ପଳେଇଥିଲି ଆଡମିଟ୍ କାର୍ଡ। ଆଉ ଆଣି ସାରିବା ପରେ ଦେଖନ୍ତୁ ଏତେ ଜୋରସେ ଖରା ହଉଥିଲା, ଆଉ ଏବେ ଦେଖନ୍ତୁ ଏତେ ଜୋରସେ ବର୍ଷା ହେଲାଣି। ମୋ ଭାଗ୍ୟ ବି ଖରାପ ଯେ ମୁଁ ଛତା ବି ଆଣିବାକୁ ଆଜି ଭୁଲି ଯାଇଛି। ଆଉ ଏଇ ବର୍ଷା ଏତେ ଜୋରସେ ପକଉଛି ଯେ ଆଜି 2 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ବର୍ଷା ରହିଲା, ଛାଡ଼ିବାର ନା ହିଁ ନଥିଲା। ତାପରେ ବର୍ଷା ଟିକେ ଟିକେ ଛାଡ଼ିବା ପରେ ମୁଁ ଘରକୁ ପଳେଇ ଆସିଲି। ମୁଁ ଘରକୁ ଆସିକି ଦେଖିଲା ବେଳକୁ ମୋର ଫ୍ଲିପକାର୍ଟରୁ ଅର୍ଡର କରିଥିବା ପାର୍ସଲଟା ବି ଆଜି ପଳେଇ ଆସିଛି। ମୁଁ ଗୋଟେ ପ୍ୟାଣ୍ଟଟେ ଅର୍ଡର କରିଥିଲି, ଏଇଟା ଭଲ ପଡ଼ିବ କି ନାହିଁ ମୋତେ ଜଣା ନାହିଁ, ସେଥିପାଇଁକା ମୁଁ ଫାର୍ଷ୍ଟ ଟ୍ରାଏ କରୁଛି ଆଉ ଆପଣମାନଙ୍କୁ ଦେଖଉଛି କେମିତି କ'ଣ ପଡ଼ିଲା। ଦେଖିପାରୁଥିବେ ସାଙ୍ଗମାନେ ଜମାରୁ ବି ପ୍ୟାନ୍ ଲାଗୁନି, ଆଉ ଧରୁ ଧରୁ ହିଁ ବାହାରି ଆସୁଛି। ତ ପ୍ରଡକ୍ଟ ବହୁତ ହି ବଢ଼ିଆ। ପ୍ୟାନ୍ କେକ୍ ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ କରିସାରିଛି। ରିଲେଟେଡ୍ ଭିଡ଼ିଓ ଲିଙ୍କରେ ମୁଁ ଆର ଲିଙ୍କ ବି ପ୍ରୋଭାଇଡ କରିଦେବି, ଆପଣମାନେ ଚାହିଁଲେ ଦେଖେଇ ପାରିବେ। ଟାଟା, ପୁଣି ଦେଖା ହବ ଆଉ ଗୋଟେ ମିନି ଭ୍ଲଗରେ।